ସମ୍ବଲପୁର ସବୁ ଜନସାଧାରଣ ମାନଙ୍କୁ ମୋର ଜୁହାର। ମୁଁ କଲେକ୍ଟର ସମ୍ବଲପୁର କହୁଛି। ଯେହେତୁ ଆପଣମାନେ ଜାଣୁଛନ୍ତି ଏବେ COVID-19ର ସଂକ୍ରମଣ କାଳ ଚାଲିଛି, ଜୁଲାଇ ମାସରେ ଆମକୁ ବହୁତ ସାବଧାନୀ ବରତିବାର ଅଛି। ସେଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଭଲ ଭାବରେ ପାଳନ କରିବାର ଅଛି। ଏବେ ଆମର ସେଥିପାଇଁ ଆମେ ଏବେ ଆମର ସଣ୍ଡେକୁ ଆମେ ସଟ୍ଡାଉନ୍ କରୁଛୁ। ଯେତେ ବି ନେସେସରି ସର୍ଭିସେସ୍ ଅଛି ସେଇଟା ଖୋଲା ରହିବ। ଏଛଡ଼ା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯଦି ଅତ୍ୟାବଶ୍ୟକ ନଥିବ ତାହେଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତା ସାଥିରେ ଯେହେତୁ ଆପଣମାନେ ସବୁ ଜାଣୁଛନ୍ତି କି ଏବେ ଆମର କୋଭିଡ୍ ପଜିଟିଭ କେସେସ୍ ବି ଯେହେତୁ ଜୁଲାଇ ମାସ ଚାଲିଛି, ସଂକ୍ରମଣ କାଳ ଚାଲିଛି, ଆମର 28ଟା ଆକ୍ଟିଭ କେସ୍ ଅଛି, ଆମର 44ଟା କେସ୍ ରିକଭର ହେଇକି କ୍ୟୁର୍ ଫେରି ଆସିଛନ୍ତି, କ୍ୟୁର୍ ହେଇଯାଇଛନ୍ତି। ତ ଆମେ କେବଳ ଆମେ ମାସ୍କ ପିନ୍ଧିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଅର୍ ହ୍ୟାଣ୍ଡ ହାଇଜିନ୍କୁ ଭଲ ଭାବରୁ ଗୁରୁତ୍ୱ ଦେବାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏହିସବୁ ଜିନିଷକୁ ସବୁ ମନେ ରଖିବେ, ଆଉ ଯେତେବେଳେ ବି ବାହାରିବେ, ଘରୁ ବାହାରିବେ, ତ ଏସବୁ ଜିନିଷଟା ଧ୍ୟାନ ରଖିବେ। ଧନ୍ୟବାଦ।